ବର୍ତ୍ତମାନ ସମର ସବୁଠାରୁ ବଡ ଖବର ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର ବାରିପଦା ନିକଟରେ ଏନକାଉଣ୍ଟର ହୋଇଥିବା ସୂଚନା ବାରିପଦା ନିକଟରେ ଏନକାଉଣ୍ଟର ହୋଇଥିବା ସୂଚନା କିଛି ଦିନ ତଳେ କଟକ ଏସ୍ସିବି ମେଡିକାଲରୁ ଖସି ଯାଇଥିଲା ହାଇଦର ତେବେ ହାଇଦରକୁ ଏନକାଉଣ୍ଟର କରାଯାଇଛି ହାଇଦରକୁ ତେଲେଙ୍ଗାନା ସାଙ୍ଗାରେଡ୍ଡି ଜିଲ୍ଲାରୁ ଗିରଫ କରାଯାଇଥିଲା ପରେ କୋଭିଡରେ ଆକ୍ରାନ୍ତ ହେବାରୁ ଚୌଦ୍ୱାର ଜେଲରେ ରଖାଯାଇଥିଲା ବର୍ତ୍ତମାନ ସମର ଯେଉଁ ବଡ ଖବର ତ ଯେଭଳି ଭାବରେ ହାଇଦରକୁ ଏନକାଉଣ୍ଟର କରାଯାଇଛି ବାରିପଦା ନିକଟରେ ଏନକାଉଣ୍ଟର ହୋଇଥିବା ସୂଚନା ଚୌଦ୍ୱାର ଜେଲରୁ ନିରାପତ୍ତା ଦୃଷ୍ଟିରୁ ବାରିପଦା ଜେଲକୁ ସ୍ଥାନାନ୍ତରିତ କରାଯାଉଥିଲା ଏହି ସମୟରେ ବାଲେଶ୍ୱରର ଶିବୁଳିଆ ନିକଟରେ ଫାୟାରିଂ ହୋଇଛି ଏନକାଉଣ୍ଟର ହୋଇଛି ଅଧିକ ଅପଡେଟ୍ ପାଇଁ ସତ୍ୟଜିତ ସେନାପତି ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ପୁରା ଅପଡେଟ୍ ବର୍ତ୍ତମାନ ସମୟରେ କ'ଣ ରହିଛି କୁହନ୍ତୁ ଦେଖନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆପଣ ଯାହା ଦେଉଥିଲେ ଯେ ଶିମୁଳିଆ ନିକଟରେ ଏନକାଉଣ୍ଟର କରାଯାଇଛି ବାରିପଦା ଜେଲକୁ ପଠାଯାଉଥିଲା ଚୌଦ୍ୱାର ଜେଲରୁ ଏବଂ ସେହି ସମୟରେ ଏହି ଘଟଣା ଘଟିଛି ଶିମୁଳିଆ ନିକଟରେ ଫାୟାରିଂ ହୋଇଛି ତେବେ ଅପଡେଟ୍ ହେଉଛି ବାଲେଶ୍ୱର ଯେଉଁ ହେଡ୍କ୍ୱାର୍ଟର ହସ୍ପିଟାଲରେ ଆମେ ଅଛୁ ହାଇଦରର ବାମ ହାତରେ ଗୁଳି ବାଜିଛି ମୁଁ କହିରଖେ ଏବଂ ଯେତେବେଳେ ପୋଲିସ ଗାଡ଼ିରେ ତାକୁ ଓହ୍ଲା ଯାଉଥିଲା ସେ ସମୟରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲା ଅର୍ଥାତ୍ ବର୍ତ୍ତମାନ ତାର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ରହିଛି ତାହା ସ୍ପଷ୍ଟ କରାଯାଇନି ଡାକ୍ତର ଚିକିତ୍ସା କରୁଛନ୍ତି ଆଉ ଆଉଟଡୋର ବାହାରେ ଆମେ ରହିଛୁ ଭିତରେ ଚିକିତ୍ସା ଚାଲିଛି ଏବଂ ତା ଚିକିତ୍ସା ପରେ ସ୍ପଷ୍ଟ ହେବ ତା ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଗୁଳି ତା ଦେହରେ ରହିଛି ବା ବାହାରି ଯାଇଛି ଏ ସମ୍ପର୍କରେ ସ୍ପଷ୍ଟ ହେବ କିନ୍ତୁ ବାମ ହାତରେ ଗୁଳି ବାଜିଛି ଏବଂ ଯେତେବେଳେ ତାକୁ ମେଡିକାଲ ଓହ୍ଲା ଯାଉଥିଲା ସେ ସମୟରେ ଚେତାଶୂନ୍ୟ ହୋଇପଡ଼ିଥିଲା ଆପଣ ମଧ୍ୟ ମେଡିକାଲ ପରିସର ଯାହା ଚିତ୍ର ଦେଖୁଥିବେ ଯେ ଏଠି ମଧ୍ୟ ଭିଡ଼ ପୋଲିସର ଛାଉଣି ପୋଲିସ ଭର୍ତ୍ତି ମାନେ ମଧ୍ୟ ରହିଛନ୍ତି ଜଗି ରହିଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ହାଇଦରକୁ ଏଠୁ ତାର ଚିକିତ୍ସା କରାଯିବ ଏବଂ ତାପରେ ତାକୁ କୁଆଡ଼େ ନିଆଯିବ ବାଲେଶ୍ୱରରେ ରଖାଯିବ ବା ତାକୁ କଟକକୁ ସ୍ଥାନାନ୍ତର କରାଯିବ ଏ ସମ୍ପର୍କରେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କିନ୍ତୁ ଯେଉଁ ଆପଣ ଦେଖୁଛନ୍ତି ଯେଉଁ କାଜୁଆଲିଟି ଦେଖୁଛନ୍ତି ଆପଣ ଆହୁରି ଭିତରେ ହିଁ ହାଇଦରର ଚିକିତ୍ସା ଚାଲିଛି ଡାକ୍ତର ଅଛନ୍ତି ଭିତରେ ପୋଲିସ ଅଧିକାରୀମାନେ ଭିତରେ ଅଛନ୍ତି ଏବଂ ସେମାନେ ଚିକିତ୍ସା କରୁଛନ୍ତି ଏବଂ ବଡ଼ କଥା ହେଉଛି ଯେତେବେଳେ ହାଇଦରକୁ ଓହ୍ଲା ଯାଉଥିଲା ଗାଡ଼ିରୁ ସ୍ପଷ୍ଟ କରି ରଖେ ଯେ ବାମ ହାତରେ ଗୁଳି ବାଜିଥିଲା ଯାହା ସ୍ପଷ୍ଟ ଦେଖାଯାଉଥିଲା ଏବଂ ହାଇଦର ଚେତାଶୂନ୍ୟ ହୋଇପଡ଼ିଥିଲା ତାକୁ ପୋଲିସ ଯେଉଁ ରହିଥିଲେ ଭାଇମାନେ ସେପରି ତାକୁ ଟେକି ଆଣିଥିଲେ ଷ୍ଟ୍ରେଚରରେ ଏବଂ ତାପରେ ବର୍ତ୍ତମାନ ତାର ଚିକିତ୍ସା କରାଯାଉଛି କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଖୁଛନ୍ତି ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ପ୍ରକାର ପୋଲିସ ଛାଉଣିରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ଚିକିତ୍ସା ଯେହେତୁ ଚାଲିଛି ତେଣୁ ବର୍ତ୍ତମାନ ସ୍ପଷ୍ଟ କରିହେବନି ଯେ କ'ଣ ତା ସ୍ୱାସ୍ଥ୍ୟ ଅବସ୍ଥା ରହିଛି କିନ୍ତୁ ଯେହେତୁ ସେ ଚେତାଶୂନ୍ୟ ରହିଥିଲା ତେଣୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଆମେ ଜାଣିପାରିବା ଯେ ତା ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ନିଶ୍ଚିତ ଭାବରେ ଯେହେତୁ ଚେତାଶୂନ୍ୟ ରହିଥିଲା ତ ସେ ବିଷୟରେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ନେଇ କିଛି ବି ସୂଚନା ଦିଆଯାଇପାରିବ ନାହିଁ ଆପଣ ଯେଉଁ କଥା କହୁଛନ୍ତି ତେବେ ସତ୍ୟଜିତ ଜାଣିବାକୁ ଚାହିଁବୁ କେବଳ ବାମ ହାତରେ ଗୁଳି ବାଜିଛି ନା ଆଉ କେଉଁ କେଉଁ ସ୍ଥାନରେ ଗୁଳି ବାଜିଛି ତ କେତେ ରାଉଣ୍ଡ ଗୁଳି ବାଜିଛି ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ ଦେଖନ୍ତୁ ସିଏ ବି ସ୍ପଷ୍ଟ ହୋଇନାହିଁ କିନ୍ତୁ ବାମ ହାତରେ ଗୁଳି ବାଜିଛି ଏହା ସ୍ପଷ୍ଟ ଦେଖାଯାଉଥିଲା ଯେତେବେଳେ ଗାଡ଼ିରୁ ତାଙ୍କୁ ଓହ୍ଲା ଯାଇଥିଲା କିନ୍ତୁ ଆଉ କେଉଁଠି କେଉଁଠି ଗୁଳି ବାଜିଛି ସେ ସମ୍ପର୍କରେ ସ୍ପଷ୍ଟ ହେଉନାହିଁ ଯେହେତୁ ବର୍ତ୍ତମାନ ତାର ମେଡିକାଲରେ ଚିକିତ୍ସା ଚାଲିଛି ତେଣୁ ବର୍ତ୍ତମାନ ସେଟା ସ୍ପଷ୍ଟ ହେଉନାହିଁ ତେଣୁ ଦେଖିବେ ଆପଣ କିଭଳି ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଯେ ବର୍ତ୍ତମାନ ଯେହେତୁ ଗୁଳି ବାଜିଛି ବାମ ହାତରେ ଏବଂ ତେଣୁ ସ୍ପଷ୍ଟ କରିହେଉନାହିଁ ଯେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି କିଭଳି ଭାବରେ ବର୍ତ୍ତମାନ ତାର ଅବସ୍ଥା ରହିଛି ସ୍ୱାସ୍ଥ୍ୟ ଅବସ୍ଥା ରହିଛି କିନ୍ତୁ ଯେହେତୁ ଡାକ୍ତର ଭିତରେ ଅଛନ୍ତି ତେଣୁ ଡାକ୍ତର ଚିକିତ୍ସା କରୁଛନ୍ତି ଏବଂ ଡାକ୍ତରଙ୍କ ଚିକିତ୍ସା ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତାହାପରେ ସ୍ପଷ୍ଟ ହୋଇପାରିବ ଯେ ତା ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ତା ସ୍ୱାସ୍ଥ୍ୟ ତାର ଯେଉଁ ସ୍ୱାସ୍ଥ୍ୟ କିଭଳି ଭାବରେ ରହିଛି ତା ଅବସ୍ଥା ଏବଂ ଯାହା ସ୍ପଷ୍ଟ ହେଉଛି ବାମ ହାତରେ ଗୁଳି ବାଜିଛି ତେଣୁ ଏଇ ବାମ ହାତରେ ଗୁଳି ଛଡ଼ା ଆଉ କେଉଁଠି ବାଜିଛି କି ଗୁଳି ରହିଯାଇଛି କି ଭିତରେ ଇଏ ମଧ୍ୟ ସ୍ପଷ୍ଟ ହୋଇପାରିବ ଯେ ପରବର୍ତ୍ତୀ ସମୟରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାଗତିକା ଏତିକି ଜଣାପଡ଼ିଛି ଯେ ବାମ ହାତରେ ହିଁ ଗୁଳି ବାଜିଛି ଆଉ ସେ ଚେତାଶୂନ୍ୟ ହୋଇପଡ଼ିଥିଲା ହାଇଦରକୁ ଯେତେବେଳେ ମେଡିକାଲ ଭିତରକୁ ଅଣାଗଲା ଯେତେବେଳେ ହାଇଦରକୁ ହସ୍ପିଟାଲକୁ ଅଣାଯାଇଥିଲା ଚେତାଶୂନ୍ୟ ଥିଲା ବାମ ହାତରେ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଆସୁଛି କି ଗୁଳି ବାଜିଛି ସ୍ୱାସ୍ଥ୍ୟାବସ୍ଥା ନେଇ ସେମିତି କିଛି ତଥ୍ୟ ସାମ୍ନାକୁ ଆସିପାରି ନାହିଁ ତେବେ ସତ୍ୟଜିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚୌଦ୍ୱାର ଜେଲରୁ ନିରାପତ୍ତା ଦୃଷ୍ଟିରୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିଲା ବାଲେଶ୍ୱର ଶିମୁଳିଆରେ ନିକଟରେ ଫାୟାରିଂ ହୋଇଛି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଏସ୍କର୍ଟ ଟିମ୍ ଯାଇଥିଲେ ତାଙ୍କ ସହିତ ହାଇଦର ଧସ୍ତାଧସ୍ତି ହୋଇଥିଲା ହାଇଦର ତାଙ୍କ ବନ୍ଧୁକ ଛଡ଼ାଇବାକୁ ଚେଷ୍ଟା କରିଥିଲା ଏମିତି ଅନେକ ଘଟଣା ଘଟିଥିଲା ଆପଣ ଚେଷ୍ଟା କରିଛନ୍ତି କି ଯେଉଁ ଏସ୍କର୍ଟ ଟିମ୍ ତାଙ୍କ ସହିତ ଯାଇଥିଲେ କିଛି ପ୍ରତିକ୍ରିୟା ନେବାକୁ ସେ କିଛି କହିଛନ୍ତି କି ତ
ଫେରୁଛି ଆପଣଙ୍କ ପାଖକୁ। ସତ୍ୟଜିତ, ଆପଣ ଲଗାତାର ଖବର ଉପରେ ନଜର ରଖିଥାନ୍ତୁ। ଅଧିକ ଅପଡେଟ୍ ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ନଭେଶ, ଯେମିତି ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି କି ଯୋଦ୍ଧା ଜେଲ୍ରୁ ନିରାପତ୍ତା ଦୃଷ୍ଟିରୁ ବାରିପଦା ଜେଲ୍କୁ ନିଆଯାଉଥିଲା ଏବଂ ବାଲେଶ୍ୱର ସିମୁଳିଆ ନିକଟରେ ଫାୟାରିଂ କରାଯାଇଛି। ଯେଉଁ ସ୍ପେଶାଲ ଟିମ୍ ଯାଉଥିଲେ, ଯେଉଁ ଏସ୍କର୍ଟ ଟିମ୍ ଯାଉଥିଲେ ହାଇଦର ସହିତ, ତାଙ୍କ ସହିତ ଧସ୍ତାଧସ୍ତି ହୋଇଥିଲା। ହାଇଦର ବନ୍ଧୁକ ଛଡ଼ାଇବାକୁ ଚେଷ୍ଟା କରିଥିଲା, ଫଳରେ ତାକୁ ଫାୟାରିଂ କରାଯାଇଛି। କାର୍ଯ୍ୟାଳୟରେ ଅଛୁ ଏବଂ ନିଜେ ସିପି ବି ଅଛନ୍ତି ଏଠି। ତେବେ ପୁରା ବିବରଣୀ ତ ସିପି ରଖିଲେ ଏବଂ ଆପଣ ଶୁଣିଲେ ବାସ୍ତବ ବି କୋଉ ଭଳି ପରିସ୍ଥିତିରେ ହେଲା ଏବଂ କେମିତି ଏଇ ଏନକାଉଣ୍ଟର ହେଲା, ସିପି ତାକୁ ସମ୍ପୂର୍ଣ୍ଣ ଭାବେ ତାର ପୁଙ୍ଖାନୁପୁଙ୍ଖ ତାକୁ ସେ ବିଷୟରେ ସୂଚନା ଦେଇଛନ୍ତି। ଯଦି ଆମେ ଏଇ ଘଟଣା କଥା କହିବା, ତେବେ କୋଉ ପରିସ୍ଥିତିରେ ପୁଣି ଥରେ ହାଇଦର ଏତେ ବଡ ଭୁଲ କଲା ଏବଂ ଭୁଲ କରିବାକୁ ସାହସ କଲା ଏବଂ ଏ ନେଇକି ପୋଲିସର ଯୋଉ ପୋଲିସ କର୍ମୀ ଥିଲେ କୋଉଭଳି ପରିସ୍ଥିତିରେ ଗୁଳି ଚଳେଇଲେ, ତା ବର୍ତ୍ତମାନ ଅଳ୍ପ ସମୟରେ ଆମେ କହିବା ଆଉ ଥରେ ଦ୍ୱିତୀୟ ପର୍ଯ୍ୟାୟରେ ତାହା ସ୍ପଷ୍ଟ ହେବ। ଏବଂ ସବୁଠୁ ବଡ କଥା ରହୁଛି, ଯେମିତିକି ସୂଚନା ରହିଥିଲା ଆମ ପାଖରେ ଗୋଟେ ଅସମର୍ଥିତ ସୂତ୍ରରୁ ଯେ ହାଇଦର ର ପ୍ରାଣବାୟୁ ଉଡି ଯାଇଛି ବୋଲି, କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି ସେ ନେଇକି ପୋଲିସ ଏବେ ବି କିଛି ସ୍ପଷ୍ଟ ହେଉନି। ଆଶା କରାଯାଉଛି ଅଳ୍ପ କିଛି ସମୟ ପରେ ଯେତେବେଳେ ସିପି କିମ୍ବା ଡିସିପି ଆଉ ଥରେ, ଆମେ ତ ଅଫିସ ବାହାରେ ହିଁ ଅଛୁ, ଆଉ ଥରେ ସୂଚନା ଦେବେ ସେ ନେଇକି ସ୍ପଷ୍ଟ ହୋଇପାରିବ। କିନ୍ତୁ ଗୋଟେ ବହୁତ ବଡ କହିବା ସଫଳତା ପୋଲିସକୁ ନିହାତି ଭାବେ ମିଳିଛି ଏବଂ ହାଇଦରର ଯୋଉ ଇଞ୍ଜୁରୀ ରହିଛି, ବାସ୍ତବିକ ତାର ଲେଫ୍ଟ ହ୍ୟାଣ୍ଡରେ ଗୋଟେ ଗୁଳି ରହିଛି କିମ୍ବା ଅନ୍ୟ କୋଉଠି ମାଡ଼ ହୋଇଛି, ସେ ନେଇକି ବର୍ତ୍ତମାନ ବି ଚିତ୍ର ଅସ୍ପଷ୍ଟ ରହିଛି। ଏବଂ ଯଦି ବାସ୍ତବିକ ଯାହା ସୂଚନା ରହିଥିଲା ଯେ ପେଟରେ ତାର ଗୁଳି ମାଡ଼ ହୋଇଛି ବୋଲି ଗୋଟେ ସୂଚନା ରହିଛି, କିନ୍ତୁ ଏ ନେଇକି କିଛି ସ୍ପଷ୍ଟ ବର୍ତ୍ତମାନ ବି କୁହାଯାଇ ନାହିଁ। ଏବଂ ବର୍ତ୍ତମାନ ଡିସିପି ଅଫିସରେ ଡିସିପି ଅଛନ୍ତି, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ଗୋଟେ ଟିମ୍ ସ୍ୱାଗତିକା ବର୍ତ୍ତମାନ କଟକରୁ ଭୁବନେଶ୍ୱର ଯାଇଛି, କ୍ଷମା କରିବେ ବାଲେଶ୍ୱର ଯାଇଛି ଏବଂ ନିଜେ ଆଡିସନାଲ ଡିସିପି ପ୍ରମୋଦ ରଥ ସେ ଟିମ୍ରେ ଅଛନ୍ତି, ଏହା ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯାଇଛନ୍ତି। ମୋଟାମୋଟି ଭାବେ ବର୍ତ୍ତମାନ ଦେଖାଯାଉଛି ବାସ୍ତବିକ କୋଉଭଳି ପରିସ୍ଥିତିରେ ହାଇଦର ବର୍ତ୍ତମାନ ରହିଛି ଏବଂ ଚିକିତ୍ସା ଗୋଟେ ବହୁତ ବଡ ଫ୍ୟାକ୍ଟର ରହିଛି। ଚିକିତ୍ସା ବର୍ତ୍ତମାନ ହାଇଦର କରାଯାଉଛି ଏବଂ ସେ ଚିକିତ୍ସା କୋଉଭଳି ସ୍ତରର ହବ ଏବଂ ବର୍ତ୍ତମାନ ସବୁଠୁ ବଡ କଥା ଯାହା କୁହାଯାଉଛି ହାଇଦରର କଣ୍ଡିସନକୁ ନେଇକି ଅତି ଖରାପ ରହିଛି ଏବଂ ସେ କଣ୍ଡିସନ କେତେ ଖରାପ ରହିଛି ଏବଂ ସେ ବାବଦରେ ନିହାତି ତେବେ ଅଳ୍ପ ସମୟ କିଛି ସମୟ ପରେ ଡାକ୍ତର ଯଦି ସୂଚନା ଦେବେ, କାରଣ ଯେମିତି ସତ୍ୟଜିତ ଆପଣଙ୍କୁ ସୂଚନା ଦେଉଥିଲେ ଯେ ପୋଲିସ ଛାଉଣିରେ ପରିବର୍ତ୍ତିତ ହୋଇଯାଇଛି ପୁରା ଅଞ୍ଚଳ ଏବଂ ଯାହା ବର୍ତ୍ତମାନ ନୂଆ ସୂଚନା ଆସିବା ତାପରେ ହିଁ କହିବା ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଇପାରିବ। ଏବଂ ଗୋଟେ ବହୁତ ବଡ ଅପରାଧୀ ଏବଂ ନିହାତି ଭାବେ ପୋଲିସ ପାଇଁ ଗୋଟେ ବହୁତ ବଡ ମୁଣ୍ଡବ୍ୟଥାର କାରଣ ପାଲଟିଥିଲା, କାରଣ ଆପଣ ମନେଥିବ ପାଖାପାଖି ତିନି ମାସ ତଳେ ଯେଉଁଭଳି ଭାବରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ ହାଇଦର ଫେରର ହୋଇଯାଇଥିଲା ତାକୁ ରଙ୍ଗାରେଡ଼ି ଜିଲ୍ଲାରୁ ଗିରଫ କରାଗଲା, ତାପରେ ତାକୁ ରିମାଣ୍ଡରେ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇସାରିଥିଲା, କିନ୍ତୁ ରିମାଣ୍ଡରେ ଆସିବା ପରେ ପ୍ରତିବନ୍ଧକ ସାଜିଥିଲା ତାର କୋଭିଡ୍, ଏବଂ କୋଭିଡ୍ ପଜିଟିଭ୍ ହେବା ପରେ ତାକୁ ରିମାଣ୍ଡରେ ଆଣିନଥିଲା ପୋଲିସ। ଯେମିତିକି ବାରିପଦା କଥା ଆମେ କହୁଥିଲୁ, ବାରିପଦା ନିଆଯିବା ପାଇଁ ଯୋଜନା ତାକୁ କରାଯାଉଥିଲା ଏବଂ ଆଜି ଅପରାହ୍ନରେ ଯେତେବେଳେ ଏହି ଯୋଜନା କରାଯାଇଥିଲା ସେହି ସମୟରେ ଫେରର ହେବାକୁ ଉଦ୍ୟମ କରିଥିଲା ହାଇଦର ଏବଂ ଯେଉଁ ସମୟରେ ତାକୁ ଏନକାଉଣ୍ଟର କରାଯାଇଛି ସ୍ୱାଗତିକା। ତେବେ ବାମ ହାତରେ ଗୁଳି ବାଜିଛି, ଚେତାଶୂନ୍ୟ ଅବସ୍ଥାରେ ତାକୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ତ ପେଟରେ ଗୁଳି ବାଜିଛି କି ସେ ଦିଗରେ ପୋଲିସ କମିଶନର ହୁଅନ୍ତୁ କି ଡିସିପି କିଛି ସ୍ପଷ୍ଟ କରିଛନ୍ତି କି? ନବେଶ, ନବେଶ ମୁଁ ଆପଣଙ୍କ ପାଖକୁ ଫେରୁଛି, ଆପଣ ଲଗାତାର ଭାବରେ ଆମ ସହିତ ଥାନ୍ତୁ। ସତ୍ୟଜିତ ବର୍ତ୍ତମାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ କୁହନ୍ତୁ। ନିଶ୍ଚିତ ଭାବରେ ସତ୍ୟଜିତ ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ଅଭିନ ଆଶୁତୋଷ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଭିନ, ଆମେ ଯଦି ଦେଖିବା କି ହାଇଦରକୁ ଯେଭଳି ଭାବରେ ଏନକାଉଣ୍ଟର କରାଯାଇଛି ବର୍ତ୍ତମାନ ସମୟରେ, ଇଏ ହେଉଛି ବଡ଼ ଖବର ଏବଂ ବ୍ରେକିଂ ନ୍ୟୁଜ୍। ଯଦି ହାଇଦର କଥା କହିବା, ଇଏ ପୋଲିସ ପାଇଁ କି ଗୋଟେ ମୁଣ୍ଡବ୍ୟଥାର କାରଣ ଥିଲା। ତିନି ମାସ ପୂର୍ବରୁ ଆପଣ ଦେଖନ୍ତୁ କଟକ ଏସ୍ସିବିରୁ ଯେଭଳି ଭାବରେ ଫେରାର ହୋଇଯାଇଥିଲା ଏବଂ ତେଲେଙ୍ଗାନା ସାଙ୍ଗାରେଡ଼ି ଜିଲ୍ଲାରୁ ତାକୁ ଗିରଫ କରାଯାଇଥିଲା, ତ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କାହିଁକି ହାଇଦରକୁ ଏନକାଉଣ୍ଟର କରାଗଲା? କେଉଁ ପରିସ୍ଥିତିରେ ହାଇଦର ପୁଣି ସେଇ ଭୁଲ କରୁଥିଲା କି? ତ ଏମିତି ଅନେକ ପ୍ରଶ୍ନ ଆସୁଛି ଅଭିନ।
ନିହାତି ଭାବରେ ସ୍ୱାଗତିକା। ବର୍ତ୍ତମାନ ସମୟରେ ପୁଲିସ କମିଶନର ସ୍ପଷ୍ଟ କରିଛନ୍ତି ଯେ କଟକରୁ ଯେତେବେଳେ ଚୌଦ୍ୱାର ଜେଲରୁ ହାଇଦରକୁ ବାରିପଦା ଜେଲକୁ ନିଆଯାଉଥିଲା ସେହି ସମୟରେ ଏନକାଉଣ୍ଟର ଘଟିଛି ଏବଂ ସ୍ପେଶାଲ ଅଫିସର ଥିଲେ ଏବଂ ସ୍ୱତନ୍ତ୍ର ଟିମ୍ ସହିତ ଏସ୍କର୍ଟ କରି ହାଇଦରକୁ ନିଆଯାଉଥିଲା। କିନ୍ତୁ ବାଲେଶ୍ୱର ସିମୁଳିଆ ନିକଟରେ ହାଇଦର ପରିସ୍ରା ଯିବା ପାଇଁ କହିଥିଲା ଏବଂ ସେଥିପାଇଁ ସେ ଗାଡ଼ିରୁ ଓହ୍ଲାଇବା ପାଇଁ ଜିଦ୍ ଧରିଥିଲା। କିନ୍ତୁ ସେହି ସମୟରେ ହିଁ ଗାଡ଼ିରୁ ଓହ୍ଲାଇବା ପରେ ହାଇଦର ପୋଲିସବାଲାଙ୍କର ବା ପୋଲିସ କର୍ମଚାରୀଙ୍କର ବନ୍ଧୁକ ଛଡ଼ାଇ ନେଇ ତାଙ୍କ ଅସ୍ତ୍ର ଛଡ଼ାଇ ନେଇ ସେଠାରୁ ଚମ୍ପଟ ମାରିବାକୁ ଉଦ୍ୟମ କଲା। ଏହାପରେ ହାଇଦର ସହିତ ଯୁକ୍ତିତର୍କ ହୋଇଥିଲା, ହାଇଦର ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ହେଲା, ହାଇଦରକୁ ପୋଲିସ ଏମିତି ମଧ୍ୟ ୱାର୍ଣ୍ଣିଂ ଦେଲା ଏବଂ ଯେତେବେଳେ ହାଇଦର ତାପରେ ମଧ୍ୟ ଶୁଣିଲା ନାହିଁ ଏବଂ ପୋଲିସକୁ ଆକ୍ରମଣ ପାଇଁ ଉଦ୍ୟମ କଲା ସେହି ସମୟରେ ହାଇଦରକୁ ଏନକାଉଣ୍ଟର କରାଯାଇଛି। ତାର ପେଟରେ ଗୁଳି ବାଜିଛି ଏକଥା ସ୍ପଷ୍ଟ ହୋଇଛି ଏବଂ ବାଲେଶ୍ୱରରୁ ଯାହା ଖବର ଆସୁଛି ତାର ବାଁ ହାତରେ ମଧ୍ୟ ଆଉ ଗୋଟେ ଗୁଳି ବାଜିଥିବାର ଖବର ଆସୁଛି। କିନ୍ତୁ ପେଟରେ ଗୁଳି ବାଜିଥିବା ଖବରକୁ ଔପଚାରିକ ଭାବରେ ପୋଲିସ କମିଶନର ସ୍ପଷ୍ଟ କରିସାରିଛନ୍ତି ଏବଂ କଟକ ଡିସିପି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଇଏ ପ୍ରଥମ ଘଟଣା ନୁହଁ ଯେତେବେଳେ ହାଇଦର ଚମ୍ପଟ ହେବା ପାଇଁ ଉଦ୍ୟମ କଲା। ଆପଣ ଯାହା କହୁଥିଲେ ଯେ 10 ଏପ୍ରିଲରେ ମଧ୍ୟ 2021 ମସିହାରେ ଅର୍ଥାତ୍ ଗତ ଏପ୍ରିଲ ମାସ 10 ତାରିଖ ଦିନ ହାଇଦର କେମିତି ଏସ୍ସିବିରୁ ଚମ୍ପଟ ମାରିଲା ଏବଂ ପ୍ରାୟ 6 ଦିନ ପରେ 16 ତାରିଖ ଦିନ ଏପ୍ରିଲ ମାସରେ ସେ ତେଲେଙ୍ଗାନାରୁ ଧରା ପଡ଼ିଲା। ହାଇଦର ଯେତେବେଳେ 2008ରୁ 2010 ପର୍ଯ୍ୟନ୍ତ ବଲାଙ୍ଗୀର ଜେଲରେ ଥିଲା, ବଲାଙ୍ଗୀର ଜେଲରେ ମଧ୍ୟ ହାଇଦର ଚମ୍ପଟ ମାରିବା ପାଇଁ ଉଦ୍ୟମ କରିଥିବା ନେଇ ଖବର ଆସିଥିଲା। ତେବେ ଯଦି ଆମେ ମୋଟାମୋଟି ଭାବରେ ହାଇଦରକୁ ଦେଖିବା, ଆପଣମାନେ ଦେଖନ୍ତୁ ସୁଲେମାନର ଭାଇ ଏସ୍କେ ଚୁନା ହତ୍ୟାକାଣ୍ଡ ପରେ 2005 ମସିହାରେ ହାଇଦରର ନାଁ ଚାରିଆଡ଼େ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କଲା। ସେହି ବର୍ଷ ତାକୁ ନାଗପୁରରୁ ଓଡ଼ିଶା ପୋଲିସ ଗିରଫ କରିଥିଲା ଏବଂ ସେବେଠାରୁ ହାଇଦର ଜେଲରେ ରହିଛି ଏବଂ 2011 ମସିହାରେ ଏସ୍କେ ଚୁନା ହତ୍ୟାକାଣ୍ଡ ମାମଲାରେ ହାଇଦରକୁ ଆଜୀବନ କାରାଦଣ୍ଡାଦେଶ ମଧ୍ୟ ହୋଇଛି। ପରବର୍ତ୍ତୀ ସମୟରେ ସେ ଜେଲ୍ ଭିତରେ ଥାଇ ମଧ୍ୟ ଷଡ଼ଯନ୍ତ୍ର ରଚିଥିଲା। 2008 ମସିହାରେ ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ର ହତ୍ୟା ଘଟଣାରେ ମଧ୍ୟ ସେ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ହତ୍ୟାକାରୀ ବୋଲି ଜଣାପଡ଼ିବା ପରେ ଏହି ମାମଲାରେ 2015 ମସିହାରେ ତାକୁ ଆଜୀବନ କାରାଦଣ୍ଡ ହୋଇସାରିଛି। ଅର୍ଥାତ୍ ହାଇଦରଙ୍କ ଉପରେ ବର୍ତ୍ତମାନ ସମୟରେ ସେ ଆଜୀବନ କାରାଦଣ୍ଡାଦେଶରେ ଦୋଷୀ ସାବ୍ୟସ୍ତ ହୋଇସାରିଛି ଏବଂ ହାଇଦର ବିରୋଧରେ ଆହୁରି 15ଟି ମାମଲା ରହିଛି, ପ୍ରାୟ 7ଟି ମାମଲା କେବଳ କେନ୍ଦ୍ରାପଡ଼ାରେ ହିଁ ରହିଛି। ଏବଂ ଯଦି ବର୍ତ୍ତମାନ ସମୟରେ ଦେଖିବେ ହାଇଦର ପୋଲିସ ପାଇଁ ଗୋଟିଏ ଏଥିପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଉଥିଲା କାହିଁକି ନା ବିଭିନ୍ନ ଜେଲରେ ଯେଉଁ ଅନ୍ୟ ଗ୍ୟାଙ୍ଗଷ୍ଟର ଆସୁଥିଲେ ସେମାନଙ୍କ ସହିତ ହାଇଦର ଜେଲ୍ ଭିତରେ ଶତ୍ରୁତା ତିଆରି କରୁଥିଲା। ଅର୍ଥାତ୍ ଆପଣ ଦେଖନ୍ତୁ ଯେତେବେଳେ ଝାରପଡ଼ା ଜେଲରେ ହାଇଦର ଥିଲା 2017 ମସିହା ପର୍ଯ୍ୟନ୍ତ ସେହି ସମୟରେ ମଧ୍ୟ ବିଭିନ୍ନ କଏଦୀଙ୍କ ସହିତ ଆଉ କିଛି ଗ୍ୟାଙ୍ଗଷ୍ଟରଙ୍କ ସହିତ ତାର ବିବାଦ ବଢ଼ିଲା ଏବଂ ତାକୁ ଅନ୍ୟ ହାଇଦର ନାଁରେ 15ରୁ ଅଧିକ ମାମଲା ରହିଛି। ଅଭିନୟ ଆପଣ ଆମ ସହିତ ଲଗାତାର ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ସତ୍ୟଜିତ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ କିଛି ଅପଡେଟ୍ ଆସିପାରୁଛି କି ହାଇଦର ସ୍ୱାସ୍ଥ୍ୟବସ୍ଥାକୁ ନେଇକି? ସ୍ୱାଗତିକା, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଅପଡେଟ୍ ଆସୁନାହିଁ, କାରଣ ଯୋଉ ପୋଲିସ ଅଧିକାରୀ ଅଛନ୍ତି ସେ ଜଗି ରହିଛନ୍ତି, କାହାରିକୁ ଯୋଉ ଆଉଟଡୋରକୁ ପଶିବାକୁ ଦେଉନାହାନ୍ତି ବା ଭିତରୁ କିଛି ବର୍ତ୍ତମାନ ସୁଦ୍ଧା ଖବର ଆସିନାହିଁ। କିନ୍ତୁ ଯାହା ପୋଲିସ ଅଧିକାରୀଙ୍କ ସହ ସେଥିପାଇଁ ପଚାରୁଥିଲୁ ଯେ ହାଇଦରର ସ୍ୱାସ୍ଥ୍ୟବସ୍ଥା ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ତାର ସେ ଚେତାଶୂନ୍ୟ ହୋଇପଡିଛି ଏବଂ ତା ଅବସ୍ଥା ଗୁରୁତର ଅଛି, ତେଣୁ କହି ହେଉନି ସ୍ପଷ୍ଟ ଭାବରେ ଯେ ତା ସ୍ୱାସ୍ଥ୍ୟ ଉପରେ କଣ ଅପଡେଟ୍ ଆସିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଦେଖିବା ବାମ ହାତରେ ଗୁଳି ବାଜିଛି, ଗୁଳିଟି ଭିତରେ ରହିଛି କି ବାହାରି ଯାଇଛି ଇଏ ମଧ୍ୟ ସ୍ପଷ୍ଟ ହୋଇପାରୁନି, କିନ୍ତୁ ସେ ଚେତାଶୂନ୍ୟ ସମ୍ପୂର୍ଣ୍ଣ ଭାବରେ ହୋଇପଡିଛି ଏବଂ 2 ଜଣିଆ ଡାକ୍ତରୀ ଦଳ ଭିତରେ ଅଛନ୍ତି। ବର୍ତ୍ତମାନ କଟର SDPO ମଧ୍ୟ ଆସି ପହଞ୍ଚନ୍ତି, ସିଏ ମଧ୍ୟ ଭିତରକୁ ଯାଇଛନ୍ତି, ତା ସହିତ ପୋଲିସ ଯୋଉ ଟାଉନ ଥାନାର ପୋଲିସ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଭିତରେ ଅଛନ୍ତି ଏବଂ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଯେ କିଭଳି ଭାବରେ ଏ ପରିସ୍ଥିତିରେ ତାର ସ୍ୱାସ୍ଥ୍ୟ ରହିଛି। ଯାହା ବର୍ତ୍ତମାନ କେବଳ ଏତିକି ସୂଚନା ମିଳୁଛି ଯେ ତାର ଚିକିତ୍ସା କରାଯାଉଛି, କିନ୍ତୁ ସେ ଗୁଳି ଭିତରେ ଥିବ ନିଶ୍ଚିତ ଭାବରେ ମୁଁ କହି ରଖେ ତାକୁ ବାଲେଶ୍ୱର ଯୋଉ ଅଟିକି ଅଛି ଅଟିକୁ ଅଣାଯିବ କିମ୍ବା ତାକୁ କଟକକୁ ସ୍ଥାନାନ୍ତର କରାଯିବ। ଯଦି ଗୁଳି ବାହାରି ଯାଇଥିବ ତାହେଲେ ହୁଏତ ତାକୁ ବାଲେଶ୍ୱର ରଖାଯାଇପାରେ ବା ସୁରକ୍ଷା ଦୃଷ୍ଟିରୁ ତାକୁ କଟକ SCBକୁ ସ୍ଥାନାନ୍ତର କରାଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଆଉଟଡୋରରୁ ଅନ୍ୟ କୌଣସି ୱାର୍ଡକୁ ସ୍ଥାନାନ୍ତର କରାଯାଇ ନାହିଁ, ଅଟିକୁ ନିଆଯାଇ ନାହିଁ, ତେଣୁ ତାର ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରୁ ନାହିଁ। କାରଣ ତାକୁ ବର୍ତ୍ତମାନ ସୁଦ୍ଧା ହିଁ ଯୋଉ ଆଉଟଡୋର ଭିତରେ ଯୋଉ ଚିକିତ୍ସା ଦିଆଯାଏ ଆଶୁ ଚିକିତ୍ସା ଦିଆଯାଏ ସେଇଠାରେ ହିଁ ରଖାଯାଇଛି। ଅଟିକୁ ନିଆଗଲେ ସ୍ଥାନାନ୍ତର କରାଗଲେ ସ୍ପଷ୍ଟ ହେଇପାରିବ ଯେ ତାର ସ୍ୱାସ୍ଥ୍ୟ କେତେ ଗୁରୁତର ଅଛି ବା ତାର ସ୍ୱାସ୍ଥ୍ୟବସ୍ଥା କଣ ଅଛି, କିନ୍ତୁ କାହିଁକି ଭିତରେ ହିଁ ଚିକିତ୍ସା କରାଯାଉଛି ବର୍ତ୍ତମାନ ସୁଦ୍ଧା ଆଶୁ ଚିକିତ୍ସା ଯୋଉ ରୁମ୍ରୁ ବାହାର କରାଯାଇ ନାହିଁ ତା ମଧ୍ୟ ଗୋଟେ ବଡ ପ୍ରଶ୍ନ ଅଛି। ତାର ସ୍ୱାସ୍ଥ୍ୟବସ୍ଥା ପ୍ରକୃତରେ କଣ ରହିଛି, କାହିଁକି ତାକୁ ବାହାର କରାଯାଉନାହିଁ ଏବଂ ଯଦି ତାକୁ ବାହାର କରାଯିବ ଏପଟକୁ ରେଫର କରାଯିବ କଟକକୁ ବା ଅନ୍ୟ କେଉଁ ମେଡିକାଲକୁ ବା ତାକୁ ବାଲେଶ୍ୱରରେ ରଖିକି ଚିକିତ୍ସା କରାଯିବ ଏ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯଦି ବା ସ୍ପଷ୍ଟ ମିଳିପାରି ନାହିଁ, ଯେହେତୁ SDPO ବର୍ତ୍ତମାନ ଆସି ପହଞ୍ଚନ୍ତି ତେଣୁ ଆମେ କହିପାରିବା ହୁଏତ ଏଇ ଅପଡେଟ୍ ମଧ୍ୟ କିଛି ସମୟ ପରେ ମିଳିପାରେ ଯେ କିଭଳି ଭାବରେ ତାର ସ୍ୱାସ୍ଥ୍ୟ ରହିଛି ଏବଂ ତାକୁ କୋଉଠି ରଖାଯିବ, ତାର ସ୍ୱାସ୍ଥ୍ୟ କିଭଳି ଭାବରେ ତାର ଚିକିତ୍ସା କରାଯିବ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ସ୍ପଷ୍ଟ ହେବ। ସ୍ୱାଗତିକା।
ନିଶ୍ଚିତ ଭାବରେ କିଛି ସମୟ ପରେ ସ୍ପଷ୍ଟ ହେବ। ତେବେ ନଭେଶ କୁମାର ମହାନ୍ତି ଆମ ସହିତ ଅଛନ୍ତି। ଆମ ସହିତ ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ଏବଂ ଲଗାତାର ଏହି ବଡ଼ ଖବର ଉପରେ ଆମର ନଜର ରହିଛି, ଯେଭଳି ଭାବରେ ହାଇଦର ଗ୍ୟାଙ୍ଗଷ୍ଟାର ହାଇଦରକୁ ଏନକାଉଣ୍ଟର କରାଯାଇଛି, ତା'ର ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିପାରୁନାହିଁ। ଯଦିଓ ହାଇଦର ଦେଖିବା କି ଚେତାଶୂନ୍ୟ ରହିଛି, ତା'ର ଚେତା ଫେରିନି ଏବଂ ଅବସ୍ଥା ସଂକଟାପନ୍ନ ରହିଛି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କୌଣସି ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହୋଇପାରିନାହିଁ ଏବଂ ପରବର୍ତ୍ତୀ ସମୟକୁ ଅପେକ୍ଷା ରହିଛି, ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ନଭେଶ କୁମାର ମହାନ୍ତି ଆମ ସହିତ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି। ନଭେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଗତ କିଛି ମାସ ପୂର୍ବରୁ, 3 ମାସ ପୂର୍ବରୁ ଆମେ ଯଦି ଦେଖିବା କି କଟକ ବଡ଼ ମେଡିକାଲରୁ ହାଇଦର ଯେଭଳି ଭାବରେ ବିରିୟାନୀରେ ନିଶା ଔଷଧ ଦେଇ ଖସି ପଳାଇବାରେ ସକ୍ଷମ ହୋଇଥିଲା, ଯାହା ପୋଲିସର ମଧ୍ୟ ଗୋଟେ ଚିନ୍ତାର କାରଣ ହୋଇଥିଲା ଏବଂ ପୋଲିସକୁ ମଧ୍ୟ ହରଡ଼ଘଣାରେ ପକାଇ ଦେଇଥିଲା, ଦ୍ୱିତୀୟ ଥର ହାଇଦର ସେହି ଭୁଲ କଲା ଏବଂ ତାହା ମହଙ୍ଗା ପଡ଼ିଲା କି? ଦେଖନ୍ତୁ, ଏ କଥା ପର କଥା, ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ସ୍ୱାଗତିକା ମିଳିଲା, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ ହାଇଦରର ମୃତ୍ୟୁ କଥା, ବାସ୍ତବିକ ମୃତ୍ୟୁ ହୋଇସାରିଛି ଏବଂ ଅଫିସିଆଲ କନଫର୍ମେସନକୁ ବାକି ରହିଛି, ଏ କଥା ଆମେ ପୁଣି ଥରେ ଜୋର ଦେଇକି ଆମ ଦର୍ଶକମାନଙ୍କୁ କହିପାରିବା। କାରଣ 5 ରାଉଣ୍ଡ ଗୁଳି ମାଡ଼ ହୋଇଛି ଏବଂ ସେଥିମଧ୍ୟରୁ ଗୋଟିଏ ହାତରେ ମାଡ଼ ହୋଇଛି ଏବଂ ବାକି ତା'ର ଯେଉଁ ପେଟ ରହିଛି, ବଡ଼ିର ଅନ୍ୟାନ୍ୟ ପାର୍ଟ ରହିଛି। ପୋଲିସ ଏ କଥା ଅଫିସିଆଲି ବର୍ତ୍ତମାନ କନଫର୍ମ କରୁନାହିଁ, କିନ୍ତୁ ଯାହା ଆମର ସୋର୍ସେସ୍ କହୁଛନ୍ତି, 5 ରାଉଣ୍ଡ ହାଇଦରକୁ ଗୁଳି ମାଡ଼ ହୋଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୋଲିସ କମିଶନରଙ୍କ ଗାଡ଼ି ଅଛି, ଡିସିପିଙ୍କର ଗାଡ଼ି ମଧ୍ୟ ରହିଛି, ବରିଷ୍ଠ ପୋଲିସ ଅଧିକାରୀମାନେ ଏଠାରେ ଅଛନ୍ତି। ତେଣୁ ବର୍ତ୍ତମାନ ଅପେକ୍ଷା କରାଯାଇଛି ଡାକ୍ତରଙ୍କର ଓପିନିଅନକୁ, ଡାକ୍ତରଙ୍କର ଶେଷ ଓପିନିଅନ ଏବଂ ତାହା ହିଁ କହିବା ଯେ ସେ ଓପିନିଅନ ହିଁ ପରିଗଣିତ ହେବ, ବାସ୍ତବିକ କେତେ ରାଉଣ୍ଡ ଗୁଳି ମାଡ଼ ହୋଇଛି। କିନ୍ତୁ ଯାହା ନିର୍ଭରଯୋଗ୍ୟ ସୂତ୍ରରୁ ସ୍ୱାଗତିକା ଆମକୁ ସୂଚନା ମିଳିଛି, ବହୁ ପରିମାଣରେ ଗୁଳି ମାଡ଼ ହୋଇଛି, 5ର ଅଫିସିଆଲ କନଫର୍ମେସନ ବର୍ତ୍ତମାନ ମିଳିଛି। ତେଣୁ ଏ ସଂଖ୍ୟା ବାସ୍ତବିକ 5 କି 10 କି 15 ତାହା କହିବା ଯେତେବେଳେ ଡାକ୍ତର ଏକ୍ଜାମିନ କରିବେ ଏବଂ ପିଏମ୍ ରିପୋର୍ଟ ଆସିବ, ହୁଏତ ସେତେବେଳେ ଜଣାପଡ଼ିବ। କାରଣ ପୋଲିସ କର୍ମୀ ଯେଉଁମାନେ କି ଗୁଳି ମାଡ଼ କରିଛନ୍ତି, ସେମାନଙ୍କର ପାଖାପାଖି ଲୋକ ଯେଉଁମାନେ କହୁଛନ୍ତି ବହୁ ଗୁଳି ମାଡ଼ ହୋଇଛି, ତେଣୁ 2ଟି ଗୁଳି ମାଡ଼ ହୋଇଛି ଯାହା କୁହାଯାଉଛି ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଗୋଟିଏ ଗୁଳି ଯେମିତି ବିଶୋଧିତ ସତ୍ୟ ଆମର କହୁଛନ୍ତି ବାମ ହାତରେ ମାଡ଼ ହୋଇଛି, ତାହା ଭିଜିବୁଲ ଅଛି, ସେଥିପାଇଁ ତାହା ତାଙ୍କୁ ଦେଖାଯାଉଛି ବା ତାଙ୍କୁ ଜଣାପଡ଼ିଥିବ, କିନ୍ତୁ ଇନଭିଜିବୁଲ ଅବସ୍ଥାରେ ଅନେକ ଗୁଳି ରହିଛି, ପେଟ ଭିତରେ ମାକ୍ସିମମ୍ ଗୁଳି ରହିଛି। ତେଣୁ ବଞ୍ଚିବାର ଆଶା ବିଲକୁଲ ନାହିଁ ଏବଂ ଯେଉଁଥିପାଇଁକି ଆମେ ଆରମ୍ଭରୁ କହି ଆସୁଛୁ ହାଇଦରଙ୍କର ମୃତ୍ୟୁ ଘଟିସାରିଛି ଏବଂ ଅଫିସିଆଲ କନଫର୍ମେସନକୁ ଅପେକ୍ଷା କରାଯାଇଛି, ବୋଧ ହୁଏ ସେଇଥିପାଇଁ ନିଜେ ସିପି ଏଠାରେ ଅପେକ୍ଷାରେ ଅଛନ୍ତି ଏବଂ ଗଣମାଧ୍ୟମକୁ ପୁଣି ଥରେ ସେହି ସୂଚନା ଦେବା ପାଇଁକି। ତେଣୁ ବର୍ତ୍ତମାନ ଅପେକ୍ଷା ଆମେ ଅଛୁ ବାସ୍ତବିକ ଶେଷ ପ୍ରତିକ୍ରିୟା ସିପିଙ୍କର କ'ଣ ଆସୁଛି। ସିପି ତ ପୁରା ଘଟଣାକୁ ନ୍ୟାରେଟ୍ କଲେ, କେଉଁଭଳି ଭାବରେ ଏନକାଉଣ୍ଟର ହୋଇଥିଲା ସେ ବାବଦରେ କହିଲେ, କିନ୍ତୁ 2ଟି ଗୁଳି ମାଡ଼ କଥା ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୁହାଯାଇଛି ଏବଂ କିନ୍ତୁ ଯାହା ଆମର ସୋର୍ସେସ୍ କହୁଛନ୍ତି ଯେଉଁମାନେ କି ଅଛନ୍ତି ସ୍ପେଶାଲ ସ୍କ୍ୱାଡ୍ରେ, ଅପର୍ଯ୍ୟାପ୍ତ ଗୁଳି ମାଡ଼ ହୋଇଛି, 5ଟା ଗୁଳିର କନଫର୍ମେସନ ସେମାନେ ଦେଉଛନ୍ତି, ବାକି କେତେ ଗୁଳି ମାଡ଼ ହୋଇଛି ତାହା ପିଏମ୍ ରିପୋର୍ଟ ଜଣାପଡ଼ିବ। ତେଣୁ ଏଠି ଚିନ୍ତା କରିପାରୁଥିବେ କେତେ ପରିମାଣର ଗୁଳି ତାକୁ ମାଡ଼ ହୋଇଥିବ ଏବଂ କେଉଁଭଳି ଭାବରେ ପୋଲିସକୁ ସହିତ ତାର ଯେଉଁ ଝଡ଼ପ ହେଇଥିବ ସେ ଝଡ଼ପଟା କେତେ ଉତ୍କଟ ଥିବ, କାରଣ ଯେମିତି ସିପି କହୁଥିଲେ ସେ ଯାହା ଖବର ମିଳୁଛି ହାଇଦର ମୃତ୍ୟୁ ହୋଇସାରିଛି, କିନ୍ତୁ ଡାକ୍ତରଙ୍କ ଓପିନିଅନକୁ ଅପେକ୍ଷା ରହିଛି ଏବଂ ଅଫିସିଆଲ କନଫର୍ମେସନକୁ ଅପେକ୍ଷା ରହିଛି। ଆପଣ ନଭେଶ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ବ୍ରେକ୍ ପରେ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହେବେ, ନଭେଶ ମଧ୍ୟ ଯୋଡ଼ି ହେବେ, ତା ସହିତ ଅଭିନୟ ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହାଇଦର ପେଟରେ ଗୁଳି ବାଜିଛି, ତେବେ ଏନକାଉଣ୍ଟରକୁ ନେଇକି ଡିସିପି ଏବଂ ସିପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଚୌଦ୍ୱାର ସର୍କଲ ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିଲା, ତାକୁ ଏସ୍କର୍ଟ କରିବା ପାଇଁ ଜଣେ ଇନ୍ସପେକ୍ଟର ଆଉ ଗୋଟେ ସେକ୍ସନ ଆର୍ମଡ ପୋଲିସ ପର୍ସନେଲ ଦିଆଯାଇଥିଲା। ଯେଉଁ ସମୟରେ ସେମାନେ ତାକୁ ନେଇକି ଯାଉଥିଲେ ପ୍ରାୟ 3:20 ସେ ପାସ୍ ଯିବା ପାଇଁ ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ କହିଲା। ସେ ସମୟରେ ତାକୁ ଯେବେ ନେଇକି ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ ନେଇକି ଯାଉଥିଲେ, ସେଠି ସେ ମୌକା ଦେଖିକି ଯେଉଁ ଏସ୍କର୍ଟରେ ତାଙ୍କ ସାଙ୍ଗରେ ଗାର୍ଡ ଥିଲା ତାର ଯେଉଁ ଆର୍ମସ୍କୁ ଛଡ଼ାଇବାର ଉଦ୍ୟମ କଲା, ସେମାନଙ୍କ ଭିତରେ ଦସ୍ତାଦସ୍ତି ହେଲା, ତାକୁ ୱାର୍ନିଂ ଦିଆଗଲା ଆଉ ସେ ଏ ଆର୍ମସ୍ ନେଇକି ଯେବେ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା, ଆମର ସବ୍ ଇନ୍ସପେକ୍ଟର ତାକୁ ଏସ୍କେପ୍ରୁ ପ୍ରିଭେଣ୍ଟ କରିବା ପାଇଁ କଣ୍ଟ୍ରୋଲ ମ୍ୟାନରରେ ତା ଉପରେ ଫାୟାରିଂ କରିଛି। ସେ ଫାୟାରିଂରେ ତାକୁ ଇଞ୍ଜୁରୀ ହୋଇଛି। ତାକୁ ଯେତେବେଳେ ଆଜି ନେଇକି ଯାଉଥିଲେ
ସିମୁଳିଆ ପାଖରେ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ପାଖରେ ସେ ଗୋଟେ ପର୍ଟିକୁଲାର ଜାଗାରେ ପ୍ରଥମେ କଲ୍ ଅଫ୍ ନେଚର ଆଟେଣ୍ଡ କରିବାକୁ ଯେତେବେଳେ ଜିଦ୍ ଧରିଲା ହାଇଦର ପରିସ୍ରା କରିବାକୁ, ସେତେବେଳେ ତାଙ୍କୁ ଗୋଟେ ଜାଗାରେ ଗାଡ଼ି ଅଟକେଇ ଯେତେବେଳେ ପରିସ୍ରା କରିବାକୁ ତାକୁ ଓହ୍ଲାଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଯାହା ପ୍ରାଥମିକ ଖବର ଅଛି, ସିଏ ଆମର ଏସ୍କର୍ଟ ପାର୍ଟିର ବନ୍ଧୁକ ଛଡ଼େଇ ଦୌଡ଼ି ଖସିବାକୁ ଚେଷ୍ଟା କରୁଥିଲା। ତାକୁ ଖସିବାରୁ ପ୍ରିଭେଣ୍ଟ କରିବା ପାଇଁ ତାକୁ କଣ୍ଟ୍ରୋଲ୍ଡ ୱେରେ ତା ଉପରେ ବାଧ୍ୟ ହୋଇ ଗୁଳି ଚାଳନା କରିବାକୁ ପଡ଼ିଥିଲା କାରଣ ସିଏ ବନ୍ଧୁକ ଧରିକି ଦୌଡ଼ିକି ମାନେ ଚାଲିଯିବାକୁ ଚେଷ୍ଟା କରୁଥିଲା। ଏଇ ଯେଉଁ ଗୁଳି ଚାଳନାରେ ତା ଦେହରେ ଗୁଳି ଲାଗିଛି, ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ସିଏ କେମିତି ପ୍ରିଭେଣ୍ଟ ହୋଇପାରିବ ଏସ୍କେପ୍ରୁ। ତେବେ ଦୁର୍ଦ୍ଦାନ୍ତ ଅପରାଧୀ ହାଇଦରକୁ ଗୁଳି ଏନ୍କାଉଣ୍ଟର କରିଛି ପୋଲିସ। ସିମୁଳିଆ ନିକଟରେ ସେ ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ତାକୁ ଗୁଳି କରାଯାଇଛି। ଡିସିପି ଏବଂ ସିପି ଯେଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ, ନବେଶ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ନବେଶ, ବର୍ତ୍ତମାନ ସମୟରେ କିଛି ଅପଡେଟ୍ ଆସିପାରୁଛି? ନବେଶ, ବର୍ତ୍ତମାନ ସମୟରେ କିଛି ଅଧିକ ତଥ୍ୟ ଆସିପାରୁଛି କି? ଦେଖନ୍ତୁ, ନିହାତି ଏବେ ଯେଉଁ କଥା ଆମେ ଆଲୋଚନା କରିଥିଲେ, ବର୍ତ୍ତମାନ ଗୋଟିଏ ଗୁଳିର କନଫର୍ମେସନ ପୋଲିସ ପକ୍ଷରୁ ଦିଆଯାଇଛି, କିନ୍ତୁ ଯାହା ସତ୍ୟ ଯଦି ଆମକୁ ସେଠୁ ସୂଚନା ଦେଉଛନ୍ତି, ଆଉ ଗୋଟିଏ ଗୁଳି ମଧ୍ୟ ଭିଜିବୁଲ ଅଛି, ଅର୍ଥାତ ବାଁ ପଟ ହାତରେ ମାଡ଼ ହୋଇଛି। କିନ୍ତୁ ଯାହା ଆମ ସୋର୍ସେସ୍ କହୁଛନ୍ତି, ପାଞ୍ଚଟି ଗୁଳି ତାଙ୍କୁ ମାଡ଼ କରାଯାଇଛି ଏବଂ ସେଥିମଧ୍ୟରୁ ଗୋଟିଏ ହାତରେ ଏବଂ ବାକି ଚାରୋଟି ପେଟରେ ରହିଥିବା ସୂଚନା ମିଳୁଛି। କିନ୍ତୁ ବାସ୍ତବିକ ଗୁଳି ସଂଖ୍ୟା କେତୋଟି ଗୁଳି ମାଡ଼ ହୋଇଛି ତାହା ଜଣାପଡ଼ିବ। ଏବଂ ଯଦି ଆମେ ହାଇଦରକକୁ ଏଇ ପନିସମେଣ୍ଟ କଥା କହିବା, ତେବେ ନିହାତି ଭାବେ ହାଇଦର ଏମିତି ଗୋଟିଏ କ୍ୟାଣ୍ଡିଡେଟ୍ ଥିଲା ଯିଏକି ଏଇଭଳି ପନିସମେଣ୍ଟ ପାଇବା ଯୋଗ୍ୟ, କାରଣ ଗୋଟିଏ ଥର ସେ ଆଇନକୁ କହିବା ଆଇନରେ ଥିବା ଫାଙ୍କରେ ଯେଉଁ ରହିଛି ଛିଦ୍ର, ସେ ଛିଦ୍ର ବାଟ ଦେଇ ସେ ଖସିବାକୁ ଚେଷ୍ଟା କରିଥିଲେ ଏବଂ ବହୁ ଘାତ ପ୍ରତିଘାତ ପରେ ତାକୁ ସାଙ୍ଗାରେଡ଼ି ଜିଲ୍ଲା ଆନ୍ଧ୍ରପ୍ରଦେଶ ଗିରଫ କରାଗଲା। ତାପରେ ତାର ଚୌଦ୍ୱାର ଜେଲ୍କୁ ରଖାଯାଇଥିଲା ଏବଂ ସେଠୁ ଯେହେତୁ ଚୌଦ୍ୱାରରୁ ସ୍ଥାନାନ୍ତର ଏଥିପାଇଁ କରାଯାଉଥିଲା, ଚୌଦ୍ୱାର ତାର ଅପରେସନ୍ ଏରିଆ ଭିତରେ ଆସୁଥିଲା, କାରଣ ତାର କେନ୍ଦ୍ରାପଡ଼ା ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏଇ ଯେଉଁ ଏବଂ ଏହା ସହିତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଏଇ ଚାରୋଟି ଜିଲ୍ଲାରେ ମୁଖ୍ୟ ଅପରେସନ୍ ଥିଲା। ଏବଂ ଯେହେତୁ କଟକରେ ଚୌଦ୍ୱାର ରହିଛି ଏବଂ ଚୌଦ୍ୱାର ଜେଲ୍ରେ ତାର ଅଧିକାଂଶ ସାଗିର୍ଦ ଯେଉଁମାନେ କହିବା, ତାର ଅଧିକାଂଶ ଚେଲା ଯେଉଁମାନେ କହିବା, ତାର ଶିଷ୍ୟ ବା ତାର ଅନୁଗାମୀମାନେ ଅଛନ୍ତି, ଏହା ସହିତ ହାଇଦର ଯେହେତୁ ଜଣେ ପୁରୁଣା ଅପରାଧୀ, ଜଣେ ପେସାଦାର ଅପରାଧୀ, ତେଣୁ ଛୋଟ ଏବଂ ପୋଲିସକୁ ସେ ସୂଚନା ମଧ୍ୟ ମିଳିଥିଲା ଯେ ହାଇଦରକୁ ପରୋକ୍ଷରେ ସେମିତି କିଛି ସାହାଯ୍ୟ କରାଯାଉଛି କିମ୍ବା ହାଇଦର ସେଠି ଗୋଟେ କିଛି ଚକ୍ରାନ୍ତ ତିଆରି କରୁଛି। ଏବଂ ଏହିସବୁ ସୂଚନା ବା ଇଣ୍ଟେଲିଜେନ୍ସର ତଥ୍ୟ ଆଧାର କରି ପୋଲିସ ଆଜି ତାଙ୍କୁ ସିଫ୍ଟ କରିବା ପାଇଁ ଯୋଜନା କରିଥିଲା ଏବଂ ସେହି ମୁତାବକ ସିଫ୍ଟ ମଧ୍ୟ କରିଥିଲା। ଅପରାହ୍ନରେ ଏହି ଘଟଣା ଘଟିଛି ଏବଂ ସିମୁଳିଆଠାରେ ଯେମିତି ସିପି ସୂଚନା ଦେଲେ ଯେ ଯେତେବେଳେ ବାସ୍ତବିକ ଗୋଟେ ଅପରାଧୀକୁ ଗୋଟେ ଜେଲ୍କୁରୁ ଆଉ ଗୋଟେ ଜେଲ୍କୁ ସ୍ଥାନାନ୍ତର କରାଯାଏ, ସେହି ସମୟରେ ପ୍ରପର୍ ସିକ୍ୟୁରିଟି ବ୍ୟବସ୍ଥା ଥାଏ। କିନ୍ତୁ ହାଇଦର ଯେହେତୁ ଜଣେ ହାର୍ଡକୋର୍ କ୍ରିମିନାଲ ଏବଂ ସେ ପୂର୍ବରୁ ମଧ୍ୟ ଫେରାର ହେବାର ତାର ରେକର୍ଡ ରହିଛି ଏବଂ ପୂର୍ବରୁ ପୋଲିସକୁ ନାକେଦମ କରିବାର ମଧ୍ୟ ରେକର୍ଡ ରହିଛି, ତେଣୁ ତା ପାଇଁ କି ବିଶେଷ ବ୍ୟବସ୍ଥା କରାଯାଇଥିଲା ଏବଂ ଚୌଦ୍ୱାର ଜେଲ୍ରୁ କମିଶନରେଟ୍ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ତାକୁ ନେଇକି ଯେତେବେଳେ ଯାଉଥିଲା ଅଭିନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତଥର ଯେଭଳି ଭାବରେ ହାଇଦର ଫେରାର ହୋଇଥିଲା ଏବଂ ସେଥିପାଇଁ ଗୋଟେ ଦେଖିବା କି ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ ଏଇ ଯୋଉ ବ୍ଲୁ ପ୍ରିଣ୍ଟରେ ଦେଖିବା କି ହାଇଦର ଜ୍ୱାଇଁ ଏବଂ ପୁଅ ମଧ୍ୟ ସାମିଲ ଥିଲେ ଏବଂ ଯୋଜନା କାର୍ଯ୍ୟକାରୀ କରାଯିବା ନେଇ ଗ୍ୟାଙ୍ଗଷ୍ଟର ପୁରୁଣା ଏଜେଣ୍ଟଙ୍କ ସମେତ ହାଇଦର ପୁଅ ପୁତୁରା ଶଳା ସମ୍ପର୍କୀୟଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥର ମଧ୍ୟ ବ୍ଲୁ ପ୍ରିଣ୍ଟ କିଛି ପ୍ରସ୍ତୁତ କରାଯାଇଥିଲା ବୋଲି ଆମେ ଅନୁମାନ କରିବା କି ଆ ପଛରେ ଗୋଟେ କିଛି ଷଡ଼ଯନ୍ତ୍ର ରହିଛି ବୋଲି ଆମେ କହିପାରିବା କି? ଦେଖନ୍ତୁ ସ୍ୱାଗତିକା, ଯଦି ଆପଣ ଦେଖିବେ ହାଇଦର ବାରମ୍ବାର, ଇଏ ପ୍ରଥମ ଥର ନୁହେଁ, 2005 ମସିହାରେ ଗିରଫ ହେଲା, 2008-10 ବଲାଙ୍ଗୀର ଜେଲ୍ରେ ଥିଲା, ସେହି ସମୟରେ ସେ ଖସିଯିବାକୁ ଉଦ୍ୟମ କଲା ଏବଂ ତାପରେ ତାର ଜେଲ୍ ପରିବର୍ତ୍ତନ କରି ଦିଆଗଲା। ହାଇଦର ଜେଲ୍ ଭିତରେ ରହି ମଧ୍ୟ ହତ୍ୟାକାଣ୍ଡ ଭିଆଇଥିଲା ଏବଂ 2005 ଗିରଫ ହେବା ପରେ ଜେଲ୍ରେ ଥିବାବେଳେ 2008 ରଶ୍ମିରଞ୍ଜନ ମହାପାତ୍ର ହତ୍ୟା। ଏଣୁ ହାଇଦର ଯେ ଗୋଟେ ସକ୍ରିୟ କ୍ରିମିନାଲ ଏବଂ ଜେଲ୍ ଭିତରେ ମଧ୍ୟ ସେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲା ଏବଂ ବିଭିନ୍ନ ସମୟରେ ଆପଣ ଏଇ ଗତ ଏପ୍ରିଲ ମାସର ହିଁ ଚିତ୍ର ଦେଖ
ଦେଖନ୍ତୁ, ତା ପୂର୍ବରୁ ମଧ୍ୟ ଅନେକବାର ହାଇଦର ଉଦ୍ୟମ କରିଛି ଜେଲରୁ ଖସିଯିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାଗତିକା ଯେଉଁ ଭିଜୁଆଲ ଆସୁଛି ସେ ଭିଜୁଆଲକୁ ଟିକେ ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ହାଇଦରର ରକ୍ତ ଜୁଡ଼ୁବୁଡ଼ୁ ଶରୀର ଅଛି ଏବଂ ଯାହା ନଭେଶ କହୁଛନ୍ତି ଯେ ପାଞ୍ଚଟି ଗୁଳି ବାଜିଥିବା ନେଇ ସୂତ୍ରରୁ ଖବର ମିଳୁଛି, ଯଦି ଔପଚାରିକ ଭାବରେ ବର୍ତ୍ତମାନ ସୁଦ୍ଧା ଦୁଇଟିର ତଥ୍ୟ ଆସୁଛି, କିନ୍ତୁ ତା ଶରୀରକୁ ଦେଖିବେ ପୁରା ହାଇଦରର ଛାତି ଏବଂ ପେଟ ଓ ପିଠି ରକ୍ତ ଜୁଡ଼ୁବୁଡ଼ୁ ହୋଇଛି, କିନ୍ତୁ ମୁହଁରେ କୌଣସି ପ୍ରକାର କ୍ଷତ ବର୍ତ୍ତମାନ ସାମ୍ନାକୁ ଦେଖାଯାଇ ନାହିଁ। ହୁଏତ ଡାକ୍ତରୀ ଚିକିତ୍ସା ପରେ ଅଧିକ ତଥ୍ୟ ଆସିବ ଏବଂ ହାଇଦର ଅଚେତ ଅବସ୍ଥାରେ ଅଛି, ତା ମୁହଁରେ ଚଷମା ଠିକ୍ ଭାବରେ ଲାଗିଛି ଏବଂ ଚଷମା ପିନ୍ଧା ଅବସ୍ଥାରେ ହାଇଦରକୁ ମେଡିକାଲରେ ଭର୍ତ୍ତି କରାଯାଇଛି ଅଚେତ ଅବସ୍ଥାରେ। ଏଣୁ ଏ ପୁରା ଭିଜୁଆଲକୁ ଦେଖିଲେ ହାଇଦରର ସ୍ଥିତି ବେଶ ସଙ୍କଟାପନ୍ନ ରହିଛି। ଡାକ୍ତରମାନେ ଚିକିତ୍ସା କରୁଛନ୍ତି କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେ ଅତି ସଙ୍କଟାପନ୍ନ, ହାଇଦର ଅଚେତ ରହିଛି, ରକ୍ତ ଜୁଡ଼ୁବୁଡ଼ୁ ହୋଇ ରହିଛି ଶରୀର, ସେ ନେଇ ସ୍ପଷ୍ଟ ସୂଚନା। ଆଉ ଗୋଟିଏ କଥା, ବର୍ତ୍ତମାନ ସମୟରେ ଯଦି ଦେଖିବେ ହାଇଦର ଲଗାତାର ଭାବରେ କୌଣସି ନା କୌଣସି ବାଟରୁ ଜେଲରୁ ବାହାରିବା ପାଇଁ ଉଦ୍ୟମ ଚଳାଇଥିଲା, ଏମିତିକି ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଜେଲ ଭିତରେ ଉଚିତ ଚିକିତ୍ସା ମିଳୁନାହିଁ, ତାକୁ ହସ୍ପିଟାଲରେ ଚିକିତ୍ସା ଯୋଗାଇ ଦିଆଯାଉ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ମେଡିକାଲରେ ଥିଲା ତା ମେଡିକାଲରୁ ଚମ୍ପଟ ମାରିବା ଏବଂ ଏ ତମାମ ଘଟଣା ଭିତରେ ହାଇଦରର ଯେଉଁ ପରିବାର ସଦସ୍ୟ ରହିଛନ୍ତି ସେମାନଙ୍କର କୌଣସି ଭୂମିକା ରହିଥିଲା କି, ଏବଂ ଯାହା ଅପରେସନର ଏରିଆ ଯାହା ହାଇଦର କୁହାଯାଉଛି କଟକ କେନ୍ଦ୍ରାପଡ଼ା ଏସବୁ ବେଲ୍ଟ, ଏଣୁ ତାକୁ ବାରିପଦା ଜେଲ୍ ସ୍ଥାନାନ୍ତରଣ କରାଯାଉଥିଲା, ପରିବାର ଲୋକଙ୍କ ହାତ ରହିଛି ନା ଆଉ କାହାର ହାତ ରହିଛି, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବାଲେଶ୍ୱର ମେଡିକାଲରୁ ଆମକୁ ଅଧିକ ତଥ୍ୟ ଦେବେ ସତ୍ୟଜିତ ସେନାପତି ତାର ସ୍ୱାସ୍ଥ୍ୟବସ୍ଥାକୁ ନେଇକି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍।